ନମସ୍କାର। ଡିସେମ୍ବର ଶେଷ ସୁଦ୍ଧା ମିଳିବ କରୋନା ଭ୍ୟାକ୍ସିନ୍। ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଇଁ 200ରୁ 300 ନୂତନ କୋଭିଡ଼-19 ଟୀକା ପ୍ରସ୍ତୁତ ସରିଥିବ ଏବଂ 2021 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ବା ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଥିବ ବୋଲି ଟୀକା ମିଳିବ ବୋଲି ଶନିବାର ଦିନ Serum Institute of executive director doctor Suresh Yadav କହିଛନ୍ତି। ସେ କହିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ଭାରତ ଲାଗି 200ରୁ 300 ନୂତନ ଡୋଜ୍ କୋଭିଡ଼-19 ଟୀକା ପ୍ରସ୍ତୁତ ସରିଥିବ। ଡିସିଜିଆଇଙ୍କ ଠାରୁ ଲାଇସେନ୍ସ ମିଳିବା ପରେ ଏହି ଟୀକାର ଶୁଭାରମ୍ଭ କରାଯିବ। ଏହାପରେ ବାକି ସବୁ ପ୍ରକାର ଅନୁମତି ମିଳିଗଲେ ପ୍ରତି ମାସରେ 60ରୁ 70 ନିୟୁତ ଡୋଜ୍ ଟୀକା ଉତ୍ପାଦନ କରାଯାଇପାରିବ। କରୋନା ଭାଇରସ୍ ସହ ବିପତ୍ତି ଲଢ଼ିବା କରୋନା ଭାଇରସ୍ ବିପତ୍ତି ସହ ଲଢ଼ିବାକୁ ସିରମ୍ ଇନଷ୍ଟିଚ୍ୟୁଟ୍ 5ଟି ପୃଥକ୍ ଟୀକା ଉପରେ କାମ କରୁଥିବା କଥା ସେ ମଧ୍ୟ ସୂଚନା ଦେଇଛନ୍ତି। ଡକ୍ଟର ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସବୁ କଥା ସୁରୁଖୁରୁରେ ଚାଲିଛି, କିନ୍ତୁ ଭାରତ କୋଭିଡ଼-19 ଟୀକା ଦିଆଯିବା ପରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କେତେ ଦିନ ତିଷ୍ଠି ରହୁଛି ତାହା ଦେଖିବା କଥା। ଟୀକା ନେଇଥିବା ଲୋକଙ୍କ ଉପରେ ଦୃଷ୍ଟି ରଖାଯାଇ 2ରୁ 3 ବର୍ଷ ମଧ୍ୟରେ ତାହା ଜାଣିହେବ। ହିଲ୍ ଫାଉଣ୍ଡେସନର ଦ୍ୱାରା ଆୟୋଜିତ ଫାର୍ମା ଏକ୍ସେଲେନ୍ସ ଇ ସମିଟ୍ 2020ରେ ଉଦ୍ବୋଧନ ଦେଇ ଉପରୋକ୍ତ କଥାଗୁଡ଼ିକ କହିବା ସହ ଡକ୍ଟର ସୁରେଶ ଯାଦବ ଆହୁରି ମଧ୍ୟ କହିଛନ୍ତି, କୌଣସି ଏକ ଟୀକା ବଜାରରେ ହିଟ୍ ହେବାକୁ ସାଧାରଣତଃ 8ରୁ 10 ବର୍ଷ ସମୟ ନେଇଥାଏ ବୋଲି ସେ କହିଛନ୍ତି।